ଖାଉଛି ଭତ୍ତା। ଲକ୍ଷ ଲକ୍ଷ ଟଙ୍କାର ଭତ୍ତା ଉଠାଯାଉଛି ମୃତ ବ୍ୟକ୍ତିଙ୍କ ନାଁରେ। ଆଉ କାମ ନ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ମଧ୍ୟ କରାଯାଉଥିବାର ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରୁ। ବିଭିନ୍ନ ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ବ୍ଲକରୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇ ଆତ୍ମସାତ କରିଥିବା ଅଭିଯୋଗ ଆସୁଛି। କେବଳ ସେତିକି ନୁହେଁ, ରାସ୍ତା ନିର୍ମାଣ ନ କରାଯାଇ ଟଙ୍କା ଉଠାଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ କଂଗ୍ରେସର ବରିଷ୍ଠ ନେତା ଶ୍ରୀ ପ୍ରଭାସ୍କର ମହାପାତ୍ର। ତେବେ ଏହି ଅଭିଯୋଗକୁ ଭିତ୍ତି କରି ଶୁଳିଆପଦା ବିଡ଼ିଓଙ୍କୁ ଟଙ୍କା ଉଠିଥିବା ତଥ୍ୟ ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି କଂଗ୍ରେସର ପ୍ରତିନିଧି ଦଳ। ଦେଖନ୍ତୁ, ଶୁଳିଆପଦା ବ୍ଲକ ଆମେ ଯେଉଁ ଆଜି ଆସିଛୁ, 11 ଥର ଆସିବା ପରେ ବ୍ଲକର ପ୍ରଶାସକ ଯିଏ ବିଡ଼ିଓ ମହୋଦୟଙ୍କୁ ଦେଖା ମିଳିଛି। ଏ ବ୍ଲକରେ ସିଏ 5 ବର୍ଷ ଯେଉଁ ରହିଲେ, 5 ବର୍ଷରେ 55 ଥର ମଧ୍ୟ ବ୍ଲକ ଆସିନଥିବେ। ଯେତେବେଳେ ଆସିଛନ୍ତି, ସନ୍ଧ୍ୟା ସମୟରେ ସେ ବ୍ଲକ ଆସନ୍ତି, ସାଙ୍ଗେ ସାଙ୍ଗେ ପଳାନ୍ତି। ଏ ବ୍ଲକ ହେଉଛି ଗୋଟେ ଦୁର୍ନୀତିର ଗନ୍ତାଘର। ଏଠି ମରିଥିବା ଲୋକ ନାମରେ ଲକ୍ଷ ଲକ୍ଷ ଟଙ୍କା ଭତ୍ତା ବାବଦକୁ ଲୁଟ୍ ହେଇଛି। ଏମ୍ଜିଏନ୍ଆର୍ଜିଏରେ କୋଟି କୋଟି ଟଙ୍କା ଲୁଟ୍ ହେଇଛି ଏବଂ ବିଭିନ୍ନ ପ୍ରକାର ଯେତେ ପ୍ରକାର ଯୋଜନା ଅଛି ସରକାରଙ୍କ, ସବୁ ଯୋଜନାରେ ଏଠି ବ୍ଲକର ବିଡ଼ିଓ ମହୋଦୟ ନିଜ ସମ୍ପୃକ୍ତିରେ ହରିଲୁଟ୍ କରିଚାଲିଛନ୍ତି ଏ ଦୀର୍ଘ ବର୍ଷ ଧରିକି। ଏବଂ ସିଏ ଏଠିକାର ଯେଉଁ ବିଧାୟକ ଏବଂ ବିଜୁ ଜନତା ଦଳ କର୍ମୀମାନଙ୍କର ପୁରା ପୃଷ୍ଠପୋଷକ ସାଜି, ସହଯୋଗୀ ସାଜି କାର୍ଯ୍ୟ କରୁଛନ୍ତି। ତେଣୁ ଆଜି ଆମେ ଲିଖିତ ଭାବରେ ଅଭିଯୋଗ ଦେଲୁ, ସେ ଏମ୍ଜିଏନ୍ଆର୍ଜିଏ ଏବଂ ବିଭିନ୍ନ ଯୋଜନାର ଦୁର୍ନୀତି ଆଉ ମୃତ ବ୍ୟକ୍ତିଙ୍କ ନାମରେ ଯେଉଁ ଭତ୍ତା ଟଙ୍କା ଉଠାଣ ହେଇଛି, ସେ ବାବଦରେ ତଦନ୍ତ କରିକି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ। ବିଡ଼ିଓ ମହୋଦୟ କହିଛନ୍ତି, 31 ତାରିଖ ସୁଦ୍ଧା ତଦନ୍ତ କରି ପଦକ୍ଷେପ ନେବେ। ଯଦି ପଦକ୍ଷେପ ନିଅନ୍ତି ନ ନିଅନ୍ତି, ତେବେ ଆମେ ବ୍ଲକ ପ୍ରଶାସନ ଘେରାଉ କରିବୁ। ଦୁର୍ନୀତି ଯେଉଁ ହେଇଛି, ମରିଯାଇଥିବା ଲୋକମାନଙ୍କର, ହିତାଧିକାରୀମାନଙ୍କର ଭତ୍ତା ଲୁଟ୍ ହେଇଛି ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା ଏବଂ କାମ ନ ହେଇକି ବିଲ୍ ହେଇଥିବା ଏନ୍ଆର୍ଜିଏସ୍ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା, ଚାକିରି କରିଥିବା ଲୋକମାନଙ୍କ ନାଁରେ ଏମ୍ଆର୍ ବାହାର କରିକି ଯେଉଁ ପଇସା ହଡ଼ପ ହେଇଛି ଏବଂ ଯେତେ ପ୍ରକାର ଯୋଜନା ଅଛି, ସବୁ ଯୋଜନା ଗୁଡ଼ିକରେ ଯେଉଁ ଦୁର୍ନୀତି ହେଇଛି ଏବଂ ସେ ଦୁର୍ନୀତି ଗୁଡ଼ିକୁ ମାନେ ଆମେ ଜାଣିବା ପାଇଁ ଏବଂ ତାର ତଦାରଖ କରିବା ପାଇଁ, ତାକୁ ଇନକ୍ୱାରି କରିବା ପାଇଁ ବିଡ଼ିଓଙ୍କୁ ଆମେ ଲିଖିତ ଆଜି ଦେଇଛୁ। ସେପଟେ ଅଭିଯୋଗ ଶୁଣିବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ଲକର ବିଡ଼ିଓ।